କ'ଣ ଆପଣ ଜାଣିଛନ୍ତି ଭଗବାନ ଜଗନ୍ନାଥଙ୍କର ଏହି ଦିବ୍ୟ ବେଶ ବିଷୟରେ, ଯେଉଁଠି ନିଜ ଭକ୍ତଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ବୈକୁଣ୍ଠପୁରରୁ ଧାଇଁ ଆସିଥିଲେ? ହ୍ୟାଲୋ ସାଙ୍ଗମାନେ, ମୁଁ କିରଣ। ଆଜି ଆମେ ଜାଣିବା ଆମ ମହାପ୍ରଭୁ ଜଗନ୍ନାଥଙ୍କର ପଞ୍ଚମ ଦୁର୍ଲଭ ବେଶ ଗଜ ଉଦ୍ଧାରଣ ବେଶ ବିଷୟରେ। ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ଏହି ବିରଳ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୁଏ। ଐତିହାସିକ ତଥ୍ୟ ଅନୁସାରେ ଭୌମବଂଶ ସମୟରୁ ଏହି ପରମ୍ପରା ଚାଲି ଆସୁଥିଲା, କିନ୍ତୁ ଏହାପରେ କିଛି ବର୍ଷ ଏହି ବେଶ ହେଲା ନାହିଁ। ପରେ 1575 ଖ୍ରୀଷ୍ଟାବ୍ଦରେ ଏହି ବେଶ ପୁନଃ ପ୍ରଚଳିତ ହେଲା। ଏହି ବେଶରେ ମହାପ୍ରଭୁ ଚତୁର୍ଭୁଜ ବିଷ୍ଣୁ ରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଗରୁଡ଼ ଉପରେ ବିରାଜମାନ ହୁଅନ୍ତି। ସିଂହାରୀ, ମେକାପ, ପାଳିଆ, ଖୁଣ୍ଟିଆ ଏବଂ ଭିତରଛୁ ସେବାୟତମାନେ ଏହି ଭବ୍ୟ ବେଶ ସମ୍ପାଦନ କରନ୍ତି। ଯେତେବେଳେ ହ୍ରଦ କୂଳରେ ପାଣି ପିଉଥିବା ଗଜରାଜଙ୍କୁ ଏକ ବିରଳ କୁମ୍ଭୀର ଜାବୁଡ଼ି ଧରିଲା, ଆଉ ବହୁ ସଂଘର୍ଷ କଲା ପରେ ଯେତେବେଳେ ଗଜରାଜଙ୍କ ଶକ୍ତି ସରିଗଲା, ସେତେବେଳେ ଗଜରାଜ ପଦ୍ମଫୁଲଟିଏ ଧରି ଶେଷଥର ପାଇଁ ଆକୁଳରେ ପ୍ରଭୁଙ୍କୁ ଡାକିଲା। ସେଇ ଗୋଟିଏ ଡାକରେ ଭଗବାନ ବିଷ୍ଣୁ ବୈକୁଣ୍ଠପୁର ଛାଡ଼ି ଧାଇଁ ଆସିଲେ ଏବଂ ସୁଦର୍ଶନ ଚକ୍ରରେ କୁମ୍ଭୀରକୁ ବଧ କରି ଭକ୍ତଙ୍କୁ ଉଦ୍ଧାର କଲେ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେଇଯିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।